ओं बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे दिव्य आत्मन, दिव्य वाणी ये भव्य दिव्य अगणा को स्वागत जनेला बेले आज एमती एक कथा, आज एमती एक कथा जो कथा समस्त जीवन रे आसे आउ समस्ते से कथा को नहीं हुए तो शोकाभिभूत हुंती, मन भितर दुख आसे, ग्लानी आसे, आउ से दुख ग्लानी शोक आउ से संताप आउ से मोहांधता जीवन गला पर्यंत, जीवन गला पर्यंत लोक भूली पारे नी। किंतु सेतिरे सत्यता केते, तार मार्मिक विचार कौन, सही कथा को आज विचार करिबा आउ सिखिबा जीवन जीवार कला। कथा होचे संपर्कर मोह, संपर्क ये पृथ्वी पृष्ठ रे आमे जेते बले मनुष्य जन्म लाभ करिचे ये होचे श्रेष्ठ जन्म। मनीष जीवन रे लाभ होचे या जेते बले ये मनीष ता जीवन को सार्थकता आड़ को गति करिबा को चेष्टा करे सेतेबेले संपूर्ण भाव रे ता कर्म ही ताकु सार्थकता दिए, यह ध्रुव सत्य। तेणु से कर्मटा केमिति हवा दरकार आ से कर्म भितर संपर्कटा केमिति ताकु जदि बुझिबा को चेष्टा करंती, संपर्क एठी पिता पुत्र रो संपर्क, संपर्क एठी मां आ संतान रो संपर्क, संपर्क एठी स्वामी स्त्री रो संपर्क, भाई भौणी रो संपर्क, बंधु बंधुर संपर्क, ये होचे दुनिया रे प्रतिष्ठित संपर्क। आउ ए संपर्क भितरे जेतेबेले आमे आमको मोह ग्रास करे बा मोहान्धता ग्रास करे आमे से संपर्क सहित एते विजड़ित हो जाऊ, एते विजड़ित हो जाऊ ताकु कहंती माया बंधन बा सांसारिक माया। तबे गोटाए उदाहरण देले हुए तो आपण माने बुझी पारिबे ये संपर्क को लेकर जो उदाहरण आणुचे से उदाहरण होचे ये भारत बर्षर गोटे सबुठारु विशाल महाकाव्य बा पुराण जहाँ को आम महाभारत बोली कहू। ये महाभारतर अयमारंभ पर्व जेतेबेले हेतिला गोटे विशाल युद्ध लागिथिला आउ से युद्ध भितरे द्विपक्षरे दुई प्रकार सैन्य रहिथिले, गोटाए पटरे कौरव सैन्य, गोटाए पटरे पांडव सैन्य। जनकर संख्या 11 अक्षौणी, जनकर संख्या 7 अक्षौणी। तबे जो दिन ये युद्ध आरंभ हला यार प्रथम दिवस अयमारंभर पर्वटा थिला या ये युद्ध रे गोटे रथ उतुंग शिखरी भली छिड़ा हेतिला विजयर जैत्र वैजयंत उड़ेकिन से रथर जने रथी थिले जने सारथी भी थिले। रथी थिले किए ना द्युति कृष्ण अर्जुन, सारथी थिले किए ना सखा कृष्ण आर्यावर्तर श्रेष्ठ पुरुष। युद्धर अयमारंभ दिन सारथी आदेश देला, सारथी के आदेश मिलला रथी पाखु, रथी आदेश कला सारथी की सखा रथ चला। सारथी पचारे कौटिक रथ चलेबी, से दिन हुए तो रथी आदेश कला कला सखा सेनयोर उभयोर मध्य रथं स्थापय मेच्युत, दुई दल सैन्यंकर मध्यस्थल रे नेगिर मो रथटाकु रख, रथ रखिदेले। रथ रखि सारला परे पचारले सारथी, रथ तो रखिदेले एबे कौन करिबा ना मु देखिबी ना कौन देखिबो ना कहा सहित युद्ध करिबी। जेतेबेले चाहिदेले किए ना रथर रथी द्युति कृष्ण अर्जुन मन भितर दुख आसला, शोक आसला, संताप आसला, कहीं एटी संपर्कर मोह, से संपर्कर मोह को चाहिकर से दिन अर्जुन कहिले सखा मु देखुचि आचार्य पितरन पौत्रन श्याला संबंधिन तथा इतानि हन्तु मिच्छामि घ्नतोपि मधुसूदन अपित्रै लोक्यराजस्य हेतुकिन्न वहीकृते निहत्य धार्तराष्ट्राण कापितिस्या जनार्दन। कहले हे जनार्दन, जो मानंकु मु देखुचि से माने समस्ते मोर संपर्कीय, किए मोर गुरु, किए मोर कुलगुरु, किए मोर नैतिक प्राण प्रतिष्ठाता, किए मोर पितामह, ये हुए तो मोर बंधु सखा सहोदर, ई मान सहित युद्ध करी, ई मान युद्ध निहत करदेवी लाभ कौन मिल।
କ'ଣ ଅଛି ସେ ରାଜ୍ୟ ଭୋଗରେ? ତେଣୁ ଯେତେବେଳେ ଏକଥା କହିଦେଲେ ଅର୍ଜୁନ, କୃଷ୍ଣ ପୁଣି ଥରେ ଅର୍ଜୁନଙ୍କୁ ଚାହିଁଲେ, ଆଉ ସେ ରଙ୍ଗା ଅଧରରେ ଟିକେ ସ୍ମିତହାସ୍ୟ ଫୁଟିଲା। କିନ୍ତୁ ଅର୍ଜୁନ ଆଉ ସେ ସ୍ମିତହାସ୍ୟକୁ ଚାହିଁଲାନି। ରଥରେ ବସି ପଡ଼ିଲା ଅର୍ଜୁନ ଏବଂ ମୁକ୍ତା ହୃଷିକେଶ ରଥୋପସ୍ଥ ଉପାବିଶତ ବିସୁର୍ଯ୍ୟଂ ସସରଂ ଚାପ ଶୋକସଂ ବିଘ୍ନ ମାନସ। ଦୁଃଖରେ ଶୋକରେ ସନ୍ତାପିତ ହେଇକରି ରଥରେ ବସି ପଡ଼ିଲା ଗାଣ୍ଡିବ ଧନୁକୁ ରଥରେ ଡେରିଦେଲା, କଲା ସଖା ଯୁଦ୍ଧ କରିହେବନି, ଯୁଦ୍ଧ କରିହେବନି। ସେଦିନ କିନ୍ତୁ ସେଇ ଯୁଦ୍ଧସ୍ଥଳୀ ଉପରେ ଇଏ ଭଗବାନ ଶ୍ରୀକୃଷ୍ଣ ଆର୍ଯ୍ୟାବର୍ତ୍ତର ପରମ କାରୁଣିକ ପୁରୁଷ, ଶ୍ରେଷ୍ଠ ପୁରୁଷ, ସେଦିନ ଆକୁ ଶୁଣେଇଥିଲେ 700 ଶ୍ଳୋକ ବିଶିଷ୍ଟ ଗୋଟାଏ ଗ୍ରନ୍ଥ, ଯାହା ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେ ଶ୍ରୀମଦ୍ ଭଗବତ ଗୀତାର ମୂଳମନ୍ତ୍ର ଥିଲା, ରେ ଅର୍ଜୁନ କର୍ମ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଆଉ ଏଇ ଯେଉଁ ସମ୍ପର୍କର ମୋହ ଏଇଟା ଗୋଟେ କ୍ଷଣକ ସୁଖ, ଗୋଟେ ସାଂସାରିକ ମାୟା। ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟାଏ ଶ୍ଳୋକ ଆପଣଙ୍କୁ ଶୁଣଉଛି, ବାକି ଶ୍ଳୋକ ଯାହା ଶୁଣେଇଛି ତାପରେ ଗୋଟାଏ ନୂଆ ଶ୍ଳୋକ ଶୁଣଉଛି, କହିଲେ ସୁଖ ଦୁଃଖେ ସମୀକୃତ୍ୱା ଲାଭା ଲାଭୌ ଜୟା ଜୟୌ। କହିଲେ ଅର୍ଜୁନରେ ଜୟ ପରାଜୟ ଲାଭ କ୍ଷତି ସୁଖ ଦୁଃଖ ହାନି ଲାଭ ଏଗୁଡ଼ାକ ସବୁ ସମାନ ମନେ କରି ଯୁଦ୍ଧରେ କେବଳ ମନୋନିବେଶ କର, କାହିଁକି ନା ତୋର କର୍ମ ହେଉଛି ଯୁଦ୍ଧ କରିବା। କ୍ଷତ୍ରିୟ କୂଳରେ ଜନ୍ମ ଲାଭ କରିଛୁ, ଯୁଦ୍ଧ ହେଉଛି ତୋର କର୍ମ, ତୋ ଧର୍ମ। ସେଦିନ ହୁଏତ ଅର୍ଜୁନ ଜିଜ୍ଞାସୁ ଭକ୍ତ, ପ୍ରଭୁଙ୍କର କଥା ମାନିକରି ଯୁଦ୍ଧ କଲା। କିନ୍ତୁ ସେଇ ଯୁଦ୍ଧ ବେଳେ ଗୋଟାଏ ଘଟଣା ଘଟିଲା। କ'ଣ ନା, ଯୁଦ୍ଧର ଯେଉଁ ନିୟମ ତିଆରି କରାଯାଇଥିଲା ବା ଯେଉଁ ଖସଡ଼ା ତିଆରି କରାଯାଇଥିଲା ତାକୁ ଭଙ୍ଗ କରି ଅର୍ଜୁନଙ୍କର ପ୍ରିୟ ପୁତ୍ର ସୁଭଦ୍ରାନନ୍ଦନ ଅଭିମନ୍ୟୁ, ସେଦିନ ଅର୍ଜୁନ ନାହାନ୍ତି, ଅର୍ଜୁନ ଯାଇଛନ୍ତି ସଖା କୃଷ୍ଣଙ୍କ ସଙ୍ଗରେ ନାରାୟଣୀ ସେନା ସହିତ ଯୁଦ୍ଧ କରିବା ପାଇଁ। ଏପଟରେ ପାଣ୍ଡବ କୌରବ ଦ୍ୱୟଙ୍କର ନୈତିକ ପ୍ରାଣ ପ୍ରତିଷ୍ଠାତା ଗୁରୁ ଦ୍ରୋଣ ରଚନା କଲେ ଚକ୍ରବ୍ୟୁହ। ଯେତେବେଳେ ଚକ୍ରବ୍ୟୁହ ରଚନା କଲେ ପାଣ୍ଡବ ଶିବିରରେ ଭାଳେଣୀ ପଡ଼ିଲା, କାହିଁକି ନା ସେତେବେଳକା ସମୟରେ ଏଇ ଯେଉଁ ଯୁଦ୍ଧର କଳାକୌଶଳ, ଚକ୍ରବ୍ୟୁହ ଯୁଦ୍ଧର କଳାକୌଶଳ ହୁଏତ ଜଣାଥିଲା କେବଳ ଅର୍ଜୁନଙ୍କୁ ପାଣ୍ଡବ ପକ୍ଷରେ, ଆଉ କେହି ଜାଣିନଥିଲେ। ତେଣୁ ଯଦି ଚକ୍ରବ୍ୟୁହ ଭେଦ କରି ନ ପାରୁଛନ୍ତି, ହାତ ଟେକି ଦେବାକୁ ପଡ଼ିବ ଯେ ଆମେ ଯୁଦ୍ଧରେ ହାରିଗଲୁ। ଆଉ ଯଦି ଚକ୍ରବ୍ୟୁହ ଭେଦ କରିବା ନ ଜାଣିକରି ଜଣେ ରଥି ଯାଉଛି ଚକ୍ରବ୍ୟୁହ ଭେଦ କରିବାକୁ, ତେବେ ମଧ୍ୟ ହାରିବା ଶ୍ରେୟ। ଏଇ ଚିନ୍ତା ଚେତନା ଭିତରେ ବସିଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର, ଉପାୟ କିଛି ନାହିଁ, ଉର୍ଦ୍ଧ୍ୱକୁ ଚାହିଁଛନ୍ତି। ଉର୍ଦ୍ଧ୍ୱେ ଅନାଇ ବୀର ହୋଇ ବିକଳ ବୋଇଲେ ଧର୍ମ ରଖ ଅବଳାବର, ହେ ଧର୍ମ ତମେ ହିଁ ମୋତେ ରକ୍ଷା କର, ତମେ ହିଁ ମୋତେ ରକ୍ଷା କର। ଆଉ ଠିକ୍ ଏହି ସମୟରେ ପହଞ୍ଚିଲା କିଏ ନା ଅଭିମନ୍ୟୁ, ସମସ୍ତଙ୍କର ଆଦର, ସମସ୍ତଙ୍କର ସ୍ନେହର ପୁତ୍ର, ଆଗାମୀ ପିଢ଼ିର ଭବିଷ୍ୟତ, ଗୁରୁକୂଳ ପାଣ୍ଡବ କୂଳ ଉଭୟର ଭବିଷ୍ୟତ, ଗୋଟିଏ ପରିବାର ଭିତରେ ଯୁଦ୍ଧ, ଜମି ପାଇଁ ଜାଗା ପାଇଁ ଯୁଦ୍ଧ। ତେଣୁ ଏଇ ଯେଉଁ ଯୁଦ୍ଧର ପରିଣତି ପାଇଁ ଯେତେବେଳେ ଅଭିମନ୍ୟୁ ଆସିଗଲା, କହିଲା ମୁଁ ଚକ୍ରବ୍ୟୁହ ଭେଦ କରିବି, ହତଚକିତ ହେଇଗଲେ ଯୁଧିଷ୍ଠିର, କହିଲେ ବାବା ତୁ କେମିତି ଜାଣିଲୁ ଚକ୍ରବ୍ୟୁହ ଭେଦ କରିବା କଥା? ନା, ମୁଁ ଚକ୍ରବ୍ୟୁହ ଭେଦ କରିବା କଥା ମାତୃଗର୍ଭରେ ଥିଲାବେଳେ ପିତାଙ୍କ ପାଖରୁ ଶୁଣିଛି, ଭେଦ ଜାଣିଛି କିନ୍ତୁ ବାହାରିବା ଜାଣିନି, କାହିଁକି ନା ମାତା ନିଦ୍ରାଗତ, ତା ପରଠୁ ମୁଁ ଆଉ ଶୁଣିପାରିନି, ଜାଣିପାରିନି। ଦେଖନ୍ତୁ ସେତେବେଳର ବିଜ୍ଞାନ, ଆଜିର ବିଜ୍ଞାନ ବି ଏହାକୁ ଜାଣିଛି, ସେତେବେଳେ ବି ଆମ ପୁରାଣ ବିଜ୍ଞାନର ଦର୍ଶନ ଦେଇଛି। ଏ ସବୁ ଭିତରେ ଅଭିମନ୍ୟୁ ସିନା ଭେଦ କରିବାର କଥା କହିଦେଲା, ସେଦିନ ହୁଏତ ପରମ କାରୁଣିକ ପୁରୁଷ କୃଷ୍ଣଙ୍କର ମାୟାରେ ମାୟାଛନ୍ନ ହେଇ ବିମୋଚନ କହିଲେ ମୁଁ ନେଇ ଆସିବି, ତୁ ଯା ଯୁଦ୍ଧ କରିବା ପାଇଁ, ଯୁଦ୍ଧକୁ ବାହାରିଲା ଅଭିମନ୍ୟୁ। ଚକ୍ରବ୍ୟୁହକୁ ଏମିତି ଭେଦ କଲା, ଏମିତି ଭେଦ କଲା, ଆଶ୍ଚର୍ଯ୍ୟ ହେଲେ କୁଳଗୁରୁ ଦ୍ରୋଣାଚାର୍ଯ୍ୟ, ପାଣ୍ଡବ କୌରବ ଉଭୟଙ୍କର ନୈତିକ ପ୍ରାଣ ପ୍ରତିଷ୍ଠାତା ଗୁରୁ ଦ୍ରୋଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଭଳିଆ ଯୋଦ୍ଧା ଅଛି, ଏଭଳିଆ ଯୋଦ୍ଧା ଅଛି, ମୋ ଅର୍ଜୁନକୁ ବଳିଗଲା, ମୁଁ କ'ଣ ଅର୍ଜୁନକୁ ଶିଖେଇଛି, ମୋ ଗୁରୁ ପରଶୁରାମଙ୍କ ପାଖରୁ ମୁଁ ଯାହା ଶିଖିଛି ତାକୁ ବି ବଳିଲା,
ଏଭଳିଆ ଜୋତା ଆଶ୍ଚର୍ଯ୍ୟଚକିତ ହେଲେ ଅଟକେଇ ପାରିଲେନି କେହି। ପରିଣାମ କ'ଣ ହେଲା ନା ଗୋଟେ ଅନ୍ୟାୟ ଅନୀତି ମାର୍ଗକୁ ଆପଣେଇବାକୁ ପଡ଼ିଲା। ହୁଏତ ସପ୍ତରଥୀ ମିଶିକରି ଏକା ସାଙ୍ଗରେ ଗୋଟାଏ ରଥୀ ସହିତ ଯୁଦ୍ଧ କଲେ ଆଉ ସେ ଯୁଦ୍ଧରେ ନିହତ ହେଲା ଅଭିମନ୍ୟୁ। ଅଭିମନ୍ୟୁର ନିହତ ସମ୍ବାଦ ଯେତେବେଳେ ଅର୍ଜୁନଙ୍କ କାନରେ ପଡ଼ିଲା, ଅର୍ଜୁନ କହିଲେ, ସଖା ମୁଁ ଆଉ ଯୁଦ୍ଧ କରିବିନି, ମୁଁ ପ୍ରଥମରୁ ମନା କରିଛି ମୁଁ ଯୁଦ୍ଧ କରିବିନି ବୋଲି। କେବଳ ଆପଣ ମୋତେ ବାଧ୍ୟ କଲେ ସଖା, ଆପଣଙ୍କ ବାଧ୍ୟତାରେ ପଡ଼ିକରି ମୁଁ ଯୁଦ୍ଧ କରିଛି। ଜିଜ୍ଞାସୁ ଅର୍ଜୁନ ସେଦିନ ଯେତେବେଳେ କୃଷ୍ଣଙ୍କୁ ଏକଥା କହୁଛି, କୃଷ୍ଣ ଦେଖିଲେ କହିଲେ, ଅର୍ଜୁନ ସମ୍ପର୍କର ମୋହ ତୋତେ ବାନ୍ଧିଦେଲାଣି, ପୁତ୍ରର ମୋହରେ ଅନ୍ଧ ହେଲୁଣି। ଜଣେ ତ ପୁତ୍ର ମୋହରେ ଅନ୍ଧ ବୋଲି ଏଡ଼େ ବଡ଼ ମହାସମର, ପୁଣି ତୁ ବି ପୁତ୍ର ମୋହରେ ଅନ୍ଧ ନା ଅର୍ଜୁନ? ଏଟା ଠିକ୍ ହଉନି, ଏଟା ଠିକ୍ ହଉନି। କହିଲେ କ'ଣ ନା, ଚାଲ ମୁଁ ଆଜି ତୁମକୁ ଅଭିମନ୍ୟୁ ସହିତ ଭେଟ କରେଇଦେବି। କହିଲେ, ସଖା ଭେଟ କରେଇଦେବ ନା? ହଁ, ଲୋକାଚଳ ପର୍ବତର ଅନ୍ୟ ପାର୍ଶ୍ୱକୁ ନେଇଗଲେ ଅର୍ଜୁନଙ୍କୁ। ସେଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଦେଖିଲେ ଗୋଟେ ତେଜିଆନ ଚକ୍ର ଘୁରୁଛି ଯାହାର ନାଁ ହେଉଛି ସୁଦର୍ଶନ, ଯାହାକୁ ଆମେ ଉଗ୍ରଂ ବ୍ୟଗ୍ରଂ ସୌମ୍ୟଂ ମଣିର୍ମୟ ମୁକୁଟଂ ବୋଲିକିରି କହୁଛୁ। ସୁଦର୍ଶନ ଚକ୍ରର ବଳୟକୁ ପାରି ହେଲା ପରେ ଆଉ ଗୋଟାଏ ଚକ୍ର, ସେ ଚକ୍ର ଉପରେ ଅନେକ ବାଳକ ଖେଳୁଛନ୍ତି। କୃଷ୍ଣ କହିଲେ, ସଖା ଦେଖ ୟା ଭିତରେ ଖୋଜ ତମ ଅଭିମନ୍ୟୁକୁ ଖୋଜ। ଅର୍ଜୁନ ଚାହିଁଛି, ସେ ଚକ୍ରରେ ଚକ୍ରବତ ଖେଳୁଛନ୍ତି ଅନେକ ବାଳକ, ତା ଭିତରେ ହଠାତ୍ ଦେଖାଗଲା ଅଭିମନ୍ୟୁ, ଧରି ପକାଇବାକୁ ଦୌଡ଼ିଗଲେ, ପ୍ରଥମ ଥର ଧରିପାରିଲେନି, ପଳେଇଲା। ପୁଣି ସେ ଚକ୍ର ଘୁରିଲା, ଅପେକ୍ଷାରେ ରହିଲେ ଅର୍ଜୁନ, ଦ୍ୱିତୀୟବାର ଚେଷ୍ଟା କଲେ ହେଲାନି, ପୁଣି ଚକ୍ର ଘୁରିଲା, ତୃତୀୟବାର ବେଳକୁ ଧରି ପକାଇଲେ ଅଭିମନ୍ୟୁ। ଯେତେବେଳେ ଧରି ପକାଇଛନ୍ତି, ପୁତ୍ର ମୋହରେ ଅନ୍ଧ, ପିତାର ପ୍ରାଣ ଆଜି ବିଗଳିତ, ପୁତ୍ର ବୋଲିକରି ଆଲିଙ୍ଗନ କଲାବେଳକୁ ଧିକାର କଲା ବାଳକ, କହିଲା, କିଏ କାହା ପୁତ୍ର? ତମ ଭଳିଆ କେତେ ଅର୍ଜୁନ ମୁଁ ଦେଖିଛି, କେତେ ଜନ୍ମ ଗଲାଣି, କେତେ ପିତା ପୁତ୍ରର ମୋହବନ୍ଧନରେ ବାନ୍ଧି ହେଇକରି ମୁଁ ମୁକ୍ତି ପାଇସାରିଲିଣି, ତମେ କ'ଣ ମୋତେ ପିତା ବୋଲିକରି ପରିଚୟ ଦେଉଛ? ମୋର କେହି ପିତା ନାହାନ୍ତି, ଆତ୍ମାର ବନ୍ଧନ ସଂସାରରେ କ୍ଷଣିକ ବନ୍ଧନ, ତେଣୁ ସେ ଆତ୍ମାକୁ ମୁଁ ଛାଡ଼ି ଦେଇକରି ନୂଆ ଆତ୍ମାରେ ପ୍ରବେଶ କରିସାରିଲିଣି, ତେଣୁ ପିତା ପୁତ୍ରର ମୋହର ମୋହାନ୍ଧରେ ବନ୍ଧି ହେବା ପାଇଁ ମୋ ମନରେ ଆଉ ପ୍ରୟାସ ନାହିଁ। ଅର୍ଜୁନଙ୍କ ମନ ଶୁଖିଗଲା, କୃଷ୍ଣଙ୍କ ଆଡ଼କୁ ଚାହିଁଲେ, କହିଲେ, ସଖା ଯିବା? କୃଷ୍ଣ କହିଲେ, ଯିବା। ସେଇଠୁ ଅର୍ଜୁନ ଜାଣିଲେ ସମ୍ପର୍କର ମୋହ ଏ ସଂସାର ଭିତରେ କିଛି ନାହିଁ, ତେଣୁ ଏ ଦିବ୍ୟ ଆତ୍ମନ୍ ସମ୍ପର୍କରେ ମୋହରେ ବାନ୍ଧି ହେଇ ଏ ସଂସାରକୁ ତୁଚ୍ଛ ମନେ କରନ୍ତୁନି, ବା ଏ ସଂସାର ଭିତରେ ଦୁଃଖ ବିଷାଦରେ ଜୀବନ ବିତାନ୍ତୁନି, ଆନନ୍ଦରେ ଜୀବନ ଜିଅନ୍ତୁ। ଆଉ ଯେତିକି ସମୟ ଆନନ୍ଦରେ ଜୀବନ ଜିଉଁଛନ୍ତି, ନିଜର କର୍ମକୁ ସୁଧାରି ଦିଅନ୍ତୁ, କାହିଁକିନା କର୍ମ ହିଁ ଆପଣଙ୍କୁ ଏ ସଂସାରରେ ଜୀବିତ ରଖିବ, ସେଇ କର୍ମ ହିଁ ଆପଣଙ୍କୁ ମହାନତା ଆଣିଦେବ। ତେଣୁ ସମ୍ପର୍କର ମୋହ ସଂସାର ପାଇଁ ଯେତିକି ବଡ଼ ନୁହେଁ, କର୍ମ ହିଁ ସଂସାରରେ ସବୁଠାରୁ ବଡ଼ ଜିନିଷ, ତେଣୁ ସମ୍ପର୍କର ମୋହରେ ବନ୍ଧା ପଡ଼ନ୍ତୁନି, ଜୀବନ ଜିଇଁବାର କଳା ଶିଖନ୍ତୁ। ଏଇ ଭାବାନ୍ତର ଭିତରେ ଆଜି ସମୟର ଇଙ୍ଗିତରେ ହୁଏତ ଦିବ୍ୟବାଣୀ ଆପଣମାନଙ୍କ ପାଇଁ ଆଜି ଏତିକି। ନମସ୍କାର।